ନମସ୍କାର, ଜୟ ଜଗନ୍ନାଥ ଫ୍ରେଣ୍ଡସ୍। ଆପଣମାନଙ୍କୁ ଆଉ ଗୋଟିଏ ନୂଆ ଫ୍ରେଶ ଭିଡିଓରେ ସ୍ୱାଗତ କରୁଛି। ଚଳିତ ବର୍ଷ ରାଜ୍ୟରେ ପଢୁଥିବା ମେଟ୍ରିକ ଛାତ୍ରଛାତ୍ରୀଙ୍କ ଲାଗି ଆସିଲା ଆଉ କିଛି ବଡ ଖବର। ଏଥର ଘୁଞ୍ଚିବ ଦଶମ ଶ୍ରେଣୀ ଷାଣ୍ମାସିକ ପରୀକ୍ଷା। ତେବେ ଏ ନେଇକି ଜାରି ହେଲା ଆଉ କିଛି ନୂଆ ସୂଚନା। ଆସନ୍ତୁ, ସମ୍ପୂର୍ଣ୍ଣ ଅପଡେଟଟି ଜାଣିବା। ଯଦି ଆପଣ ଜଣେ ମେଟ୍ରିକ ଛାତ୍ରଛାତ୍ରୀ, ତେବେ ଆପଣ ପାଇଁ ବଡ ଇମ୍ପୋର୍ଟାଣ୍ଟ ଏହି ଖବରଟି। ଜାଣିବା ପୂର୍ବରୁ ଭିଡିଓକୁ ପ୍ରଥମରୁ ଶେଷ ଯାଏ ଦେଖନ୍ତୁ ଏବଂ ଭିଡିଓ ଯଦି ପସନ୍ଦ ହେଇଥାଏ, ଲାଇକ୍ କରିବ। ନୂଆ ଆସିଲେ ନିଶ୍ଚିତ ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନକୁ ଅଲ୍ ଉପରେ ପ୍ରେସ୍ କରିଦବ। ଦଶମ ଶ୍ରେଣୀ ଛାତ୍ରଛାତ୍ରୀ ଷାଣ୍ମାସିକ ଅର୍ଥାତ୍ ଅର୍ଦ୍ଧବାର୍ଷିକ ପରୀକ୍ଷା ଚଳିତ ମାସ 13ରୁ 16 ତାରିଖ ପର୍ଯ୍ୟନ୍ତ ହେବ ବୋଲି ମାଧ୍ୟମିକ ଶିକ୍ଷା ପରିଷଦ ବୋର୍ଡ ପକ୍ଷରୁ ପୂର୍ବରୁ ସମୟ ନିର୍ଘଣ୍ଟ ଜାରି କରାଯାଇଥିଲା। ତେବେ ଚଳିତ ଶିକ୍ଷାବର୍ଷ ସିଲାବସ ଅନୁସାରେ ପାଠପଢା ଏଯାଏଁ ଶେଷ ହୋଇନଥିବାରୁ ରାଜ୍ୟରେ 5 ଲକ୍ଷରୁ ଅଧିକ ଦଶମ ଶ୍ରେଣୀ ଛାତ୍ରଛାତ୍ରୀ ପରୀକ୍ଷାକୁ ନେଇ ମାନସିକ ଚାପରେ ରହି, ତେବେ ପରୀକ୍ଷା ଘୁଞ୍ଚିବାକୁ ଓସ୍ତା ପକ୍ଷରୁ ମଧ୍ୟ ଦାବି ହେଇଥିଲା। ତେବେ ଏସବୁକୁ ଦୃଷ୍ଟିରେ ରଖି ବୋର୍ଡ କର୍ତ୍ତୃପକ୍ଷ ଦଶମ ଶ୍ରେଣୀ ଷାଣ୍ମାସିକ ପରୀକ୍ଷା ଘୁଞ୍ଚିବା ନିଷ୍ପତ୍ତି ନେଇଛନ୍ତି। ଉକ୍ତ ପରୀକ୍ଷା ଅକ୍ଟୋବରରେ ହେବ ବୋଲି ବିଶେଷ ସୂତ୍ରରୁ ସୂଚନା ମିଳିଛି। ତେବେ ପରୀକ୍ଷା ସୂଚୀପତ୍ର ସମ୍ପର୍କରେ ଖୁବ୍ ଶୀଘ୍ର ବୋର୍ଡ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ କରାଯିବ ବୋଲି ଜଣାପଡ଼ିଛି। ତେବେ ଯାହାକି ବଡ ଅପଡେଟ ମୁତାବକ, ଚଳିତ ବର୍ଷ ଦଶମ ଶ୍ରେଣୀ ଷାଣ୍ମାସିକ ପରୀକ୍ଷା ପୂର୍ବରୁ ଧାର୍ଯ୍ୟ ସମୟରେ ନ ହେଇଥିବାରୁ ଅକ୍ଟୋବରରେ ହେବ ବୋଲି ସୂଚନା ମିଳିଛି। କାହିଁକି ନା ଚଳିତ ଶିକ୍ଷାବର୍ଷ ସିଲାବସ ଅନୁସାରେ ପାଠ ପଢା ଏଯାଏଁ ଶେଷ ହୋଇପାରିନାହିଁ। ଏହାକୁ ଲକ୍ଷ୍ୟ କରି ଚଳିତ ଥର ଷାଣ୍ମାସିକ ପରୀକ୍ଷା ଘୁଞ୍ଚାଯିବ। ତେବେ ଆପଣଙ୍କର ମତାମତ ନିହାତି କମେଣ୍ଟ କରି ଜଣାନ୍ତୁ, ଥର ଷାଣ୍ମାସିକ ପରୀକ୍ଷା ଘୁଞ୍ଚେଇଲେ ଭଲ ହବ କି ନାହିଁ।